लोरी का बाहर ले हाँ और था था तो ट्विंकल लोरी का समझते हैं ଟ୍ୱିଙ୍କିଲ୍ ଘରିକା ଏଇଠି ବାହାରିଛନ୍ତି ଯିବା ପାଇଁ ତାଙ୍କର ଏଇନା ଗାଡ଼ି ଆସିବ ବାପା ଏଠି ଖାଉଛନ୍ତି ଅଂଶ ଯାଇ ଉଠିନି ହାପି ନ୍ୟୁ ଇୟର୍ ଚାଲ ଖୁଡ଼ିକୁ ବାଏ କୁହ ହଉ ଟ୍ୱିଙ୍କିଲ୍ ଘରିକା ବାହାରିଲେ ହଁ ହଁ ଥାଉ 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 ବାଏ ଯା ହଉ ଭଲରେ ଟିକେ ବାଏ କରୁଥିଲା ଜାଣିପାରୁନି କିଛି ଏ କିଣିବାକୁ ଯାଉଛନ୍ତି ଡ୍ରେସ୍ କିଣିବାକୁ ଯାଉଛନ୍ତି ହ୍ୟାଲୋ ଗାଇସ୍ ନମସ୍କାର ଜୟ ଜଗନ୍ନାଥ ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମି ଆଞ୍ଚରେ ଆଇ ହୋପ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ମୁଁ ବହୁତ ଭଲରେ ଅଛି ତ ଆଜି ହେଲା ନୂଆ ବର୍ଷ ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଆଣ୍ଡ କ'ଣ କହିବେ ଆଉ ଆଜି ଶାମ୍ବ ଦଶମୀ ଗୋଟେ ଭଲ ଦିନରେ ବି ଶାମ୍ବ ଦଶମୀଟା ପଡ଼ିଯାଉଛି କିନ୍ତୁ ନୂଆ ବର୍ଷରେ କିଛି ନନ୍ଭେଜ୍ କରିହେବନି ଆଜି ପୁରା ଭେଜ୍ ପିଓର୍ ଭେଜ୍ ତ ସମସ୍ତଙ୍କୁ ହ୍ୟାପି ଶାମ୍ବ ଦଶମୀ ଆଉ ଅଂଶ କହିଦେ ହ୍ୟାପି ନ୍ୟୁ ଇୟର୍ କହ ସେ ହ୍ୟାପି ନ୍ୟୁ ଇୟର୍ ହ୍ୟାପି ନ୍ୟୁ ଇୟର୍ ଓଲୋ ହ୍ୟାପି ନ୍ୟୁ ଇୟର୍ କହିଦେ ବାବା ଛାଡ଼ ତ ହ୍ୟାପି ନ୍ୟୁ ଇୟର୍ କହିବୁନୁ ତ ଟ୍ୱିଙ୍କିଲ୍ ଘରିକା ସମସ୍ତେ ଏବେ ପଳେଇଲେଣି ମୁଁ ଯାଉଛି ଅଂଶକୁ ଟିକେ ଖୁଆଇଦେବି ବହୁତ ଲେଟ୍ ହେଇଗଲାଣି ଅଂଶକୁ ଡାକି ଡାକି ଜମା ବି ଉଠିଲାଣି ଆଜି ପ୍ରୋବ୍ଲେମ୍ ହେଇଗଲା କି କାମ୍ବାଲି ମାଉସୀ ଆଜି ଆମର ଆସିନି ତ ସକାଳୁ ସକାଳୁ ଉଠିକି ଘର ଓଳା ପୋଛା ସବୁ କରିକି ଠାକୁର ପୂଜା କରିକି ଏବେ ହିଁ ଆସିଲି ଫାର୍ଷ୍ଟ କ୍ଷୀରିଟା ବସେଇ ଦେଇଛି ତାପରେ ଆଉ ସବୁ ଅଳ୍ପ ଅଳ୍ପ ହେବ ତ ଘଣ୍ଟାଟେ ଦେଢ଼ ଘଣ୍ଟା ଭିତରେ ହେଇଯିବ ଆଉ ତାପରେ ବାଢ଼ିବି ଠାକୁରଙ୍କୁ ସୂର୍ଯ୍ୟଙ୍କୁ ବଢ଼ା ହୁଏ ତ ସେ ହେବ ତ ଠିକ୍ ଅଛି ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି ସୋ ଫ୍ରେଣ୍ଡସ୍ କ୍ଷମା କରିବେ ନ୍ୟୁ ଇୟର୍ର ଏଇ ବ୍ଲଗ୍ଟା ବନେଇଥିଲି କିନ୍ତୁ ପୋଷ୍ଟ କରିବାକୁ ଟିକେ ଲେଟ୍ରେ ପୋଷ୍ଟ କରୁଛି ସୋ କ'ଣ କରିବି ଆପଣମାନେ ଜାଣିଛନ୍ତି କାମ ବ୍ୟସ୍ତ ଛୁଆ କାମ ଘର କାମ ସବୁକିଛି ମ୍ୟାନେଜ୍ କରିବା ପାଇଁ ପଡ଼ୁଛି ସୋ ଠିକ୍ ଅଛି ଆପଣମାନେ ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଶେୟାର୍ କରିବାକୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି ତ ଫ୍ରେଣ୍ଡସ୍ ନୂଆ ବର୍ଷରେ ନୂଆ ଗୋଟେ ବ୍ଲଗ୍ ନେଇକି ଆଜି ମୁଁ ଷ୍ଟାର୍ଟ କରିଛି ଶାମ୍ବ ଦଶମୀ କହିବାକୁ ଗଲେ ବ୍ଲଗ୍ଟା ପୁରା ଶାମ୍ବ ଦଶମୀ ଉପରେ କଭର୍ ହେଇଛି ତ କ'ଣ କ'ଣ ରେସିପି ମୁଁ ବନେଇଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର୍ କରିଛି ତ ଏଇଠି ମୁଁ ଫାର୍ଷ୍ଟ ବସେଇ ଦେଇଥିଲି କ୍ଷୀରି କ୍ଷୀରିକୁ ଗୁଆ ଘିଅରେ ଭାଜି ଦେଇକି ତାକୁ ପ୍ରେସର୍ ଦେଇଦେଇଥିଲି ତା'ପରେ ପ୍ରେସର୍ ଦେଇକି କ୍ଷୀରଟା ଭଲସେ ଫୁଟିଲା ପରେ ଚାଉଳଟା ପକେଇଥିଲି ସେ ଯେଉଁ ଭାତଟା ହେଇଯାଇଥିଲା ତ ସେଇଟା ପକେଇଥିଲି ଆଉ ତାପରେ ଏଇଠି ମୁଁ ଡାଲମା ପାଇଁ କାଟୁଛି ଡାଲମା ଆକ୍ଚୁଆଲି ସବୁ ପରିବା ନେଇକି ତ ଅଭିଅସ୍ଲି ଡାଲମା ହୁଏ ତ ଡାଲମାରେ କ'ଣ ଦେଖେଇବି ନର୍ମାଲ ଯେମିତି ସାଧା ଡାଲମା ବନାନ୍ତି ଫାର୍ଷ୍ଟ ହେଲା ପାଣିକୁ ଟିକେ ଗରମ ହେଇସାରିଲା ପରେ ସେଥିରେ ଅଦା ଛେଚିକି ପକେଇ ଦେଇଥିଲି ଆଉ ତାପରେ ସବୁ ପରିବା ପକେଇଥିଲି ବାଇଗଣଟା ଲାଷ୍ଟକୁ ପଡ଼େ ତ ବାଇଗଣ ଆଉ ଟମାଟୋ ଟିକେ ମଝି ମଝି ହେଇ ଆସିଲା ବେଳକୁ ଡାଲମାରେ ପକେଇବି ଯେତେବେଳେ ମୁଁ ତ ଡାଲି ଯେତେବେଳେ ପକାଏ ସେତେବେଳେ ହିଁ ଟମାଟୋ ପକାଏ ତ ଫ୍ରେଣ୍ଡ ସବୁ ପୁରା ରେସିପି ଯାହା ଯାହା ହେଇଥିଲା ସବୁ ଏଠି ତ ସେୟାର୍ କରୁନି ଆଉ ଯାହା ଯାହା ବନେଇଥିଲି ତ ସେଗୁଡ଼ା ଟିକେ ଟିକେ କ୍ଲିପ୍ସ ଆପଣମାନଙ୍କ ସାଙ୍ଗରେ ସେୟାର୍ କରିଛି ତ ସାଙ୍ଗମାନେ କ୍ଷୀରିଟା ମାନେ ଖାଇବାକୁ ତ ଭଲ ଲାଗେ କିନ୍ତୁ କରିବା ପାଇଁ ଟିକେ ଟାଇମ୍ ଲାଗେ ଆଉ ପ୍ରୋସେସ୍ ବି ବହୁତ ସିମ୍ପଲ୍ ତ ମୁଁ ଏଇଠି ଅମୁଲ ଗୋଳେଇକିନା ପକେଇ ଦେଉଛି ଗରମ ପାଣିରେ ଟିକେ ଅମୁଲ ଗୋଳେଇ ଦେଇଥିଲି ଆଉ ସେଇଟା କ୍ଷୀରିରେ ଦେଉଛି ତାକି କ୍ଷୀରିର କନ୍ସିଷ୍ଟେନ୍ସିଟା ସେମିତି ରହିବ ପାଣି ଫାଟିବନି କଣ୍ଡେନ୍ସ ମିଲ୍କ ଆପଣ ୟୁଜ୍ କରିପାରିବେ କ୍ଷୀରିଟା ଯେତେବେଳେ ହେଇ ଆସୁଥିବ ଲାଷ୍ଟ ଆଡ଼କୁ ଟିକେ ଅମୁଲ ଗୋଳେଇକି ପକେଇଦେଲେ କ୍ଷୀରିଟା ଭଲ ରହିବ ତ
ଏଇଠି ମୁଁ ଡାଲମା ବସାଉଛି। ତ ଡାଲମାର ପ୍ରସେସ ମୁଁ ଅଲରେଡ଼ି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। କ୍ଷୀରିର ପୁରା ଲାଷ୍ଟକୁ ମୁଁ ଏଠି ପୁରା ହେଇ ଆସିଲା ବେଳକୁ ଏଠି କାଜୁ କିସମିସ ପକାଉଛି, ଆଉ ଲାଷ୍ଟକୁ ମୁଁ ଚିନି ପକାଏ। ତ ଚିନି ଜମା ବି ଫାଷ୍ଟରୁ ପକାଇବିନି, ନାହିଁ ତ କ୍ଷୀରିଟା ଫାଟିଯିବାର ଚାନ୍ସ ଥାଏ, ମାନେ ପାଣି ଫାଟିଯାଏ ଯେଉଁଟା କୁହନ୍ତି। ତ କ୍ଷୀରି ହେଲାବେଳେ ଲୁଣ ଯେମିତି ହେଲେ ପକାଇବେ, ସେଇଟା ଆଉ ଗୋଟେ କେବେ ମୁଁ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ଆଗରୁ, ତ ସେଇଟା ବି ଯାଇକି ଆପଣମାନେ ଦେଖିପାରିବେ। ତ ଏଇଠି ମୋର ଡାଲମାରେ ଏବେ ଡାଲି ପକାଇ ଦେଇଛି। ତ ଦୁଇଟା ଯାକ ଡାଲମା ଆଉ କ୍ଷୀରି ଏକା ସାଙ୍ଗରେ ବସାଇଥିଲି, ତ ସାଇମଲଟେନିୟସ୍ଲି ଆପଣମାନଙ୍କୁ ଦୁଇଟା ରେସିପି ସେୟାର କରୁଛି। ଓଲୋ ତ ସାଙ୍ଗମାନେ ଏଇଠି ଆଶିଷ ବାବୁ ଶାଗ ବାଛୁଛନ୍ତି, କୋଶଳ ଶାଗ। ଏଇଟା କୋଉ ଶାଗ? କୋଶଳ ଶାଗ ଭଲ। ହଉ, ଆମ ଭିୟର୍ସ ମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର କୁହ। ହ୍ୟାପି ନ୍ୟୁ ଇୟର ଭିୟର୍ସ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଆମର ବେଲ୍ ନୋଟିଫିକେସନଟା ବି ଦବାଇକି ରଖିଲେ ଆମର ଯେଉଁ ନୂଆ ଭିଡ଼ିଓ ଆସୁଛି ଆପଣ ପାଇଯିବେ। ବହୁତ ଜଣଙ୍କଠୁ ଶୁଣିବାକୁ ମିଳୁଛି ଯେ ମାନେ ସେମାନେ ନୋଟିଫିକେସନ୍ ପାଉନାହାନ୍ତି, ତ ଆପଣ ଟିକେ ବେଲ୍ ନୋଟିଫିକେସନ୍ଟାକୁ ଦେଖିବେ ଯେ ସେଇଟା ଯେମିତି ଅନ୍ ଥିବ, ଠିକ୍ ଅଛି। ତ ସମସ୍ତଙ୍କୁ ନୂଆ ବର୍ଷରେ ଅନେକ ଅନେକ ଅଭିନନ୍ଦନ, ତ ଆପଣଙ୍କର ପରିବାର ସମସ୍ତେ ଖୁସିରେ ଏବଂ ସୁସ୍ଥ ରୁହନ୍ତୁ, ଏତିକି ହିଁ କାମନା। ଏବେ ଆମର ଚାଲିଛି ଶାଗ ବଛା ଅଛି, ଶାଗ ଆଜି ଝିଟି ଗଲେ ଆଜି ବୁଲିବେ, ସେ ତ ଅଲରେଡ଼ି କହିଦେଇଥିବ। ହଁ, ମୁଁ କହିଦେଇଛି, କ୍ଷୀରି କରିସାରିଲାଣି, ଏବେ ଶାଗ ବଛା ଅଛି ଆଉ ଶାଗ ତ ବାଛୁଛି, ଆଉ କରିବି କ'ଣ, ଆଉ କହିବି କ'ଣ, ମୁଁ ତ ସିଆଡ଼େ ଧରିକି ବସିଛି ଆଉ ମୋ ଫୋନ। ଡାଲମାଟା ବସାଇ ଦେଇଛି, ଏବେ ବସାଇବି ଭଜା, ଭଜା ପାଇଁ କଟାକଟି କରୁଛି। କ୍ଷୀରିଟା ହେଇଗଲାଣି, ଖଟା ହବ, ଶାଗଟା ଇଏ ବାଛନ୍ତି, ତାପରେ ଶାଗ ଭଜା ହବ। ବାଇଦରେ ଯେଉଁ ମୁଁ କାଲି ଯାଇଥିଲି ନ୍ୟୁ ଇୟରରେ ଗୋଟେ ଛୋଟ ଡିଜେ ପାର୍ଟି ଗୋଟେ ଥିଲା, ଜିରୋ ନାଇଟ୍ ଭଳିଆ ଆଉ ଖାଇବା ପିଇବା ଗୋଟେ ଭୋଜି ଭଳିଆ ହେଇଥିଲା, ଖାଇଲୁ ପିଇଲୁ ଆଇଲୁ। ଆଉ କିଏ ଆସିଥିଲା କହୁନ? ଆଉ ସେ ଯୋଉ ସାହୁ ବାବୁ କମେଡି ଯିଏ ସିଏ ଆସିଥିଲା, ଆଉ ରାଜୁ ଦାସ କମେଡି, ହଁ ସେ ଯୋଉ ରାଜୁ ଦାସ କମେଡି, ଆଉ ଜଣେ କିଏ ଗୋଟେ ସିରିଏଲ ଆକ୍ଟର କିଏ ନା ଜାଣି, କିନ୍ତୁ ଆସିଥିଲେ। ତୁ କ ସାହାଯ୍ୟ କରୁଛୁ ତେଲ ପୁରିଆରେ? ସିଏ ଧରିଛି ଦେଖୁନୁ, ତ ସାଙ୍ଗମାନେ ଏଠି ଆପଣମାନେ ଦେଖିପାରୁଥିବେ କି ଆଶିଷ କ'ଣ ଗୋଟେ ପକାଉଛନ୍ତି। ତ ଏଇଠି ସେ ଖଟା ବସାଉଥିଲେ, ଆଉ ଏପଟେ ଭଜା ବସାଇ ଦେଇଥିଲେ, ଆଉ ମୁଁ ସେଇ ଟାଇମ୍ରେ ଅଂଶ କାମଟା କରିଥିଲି, ତାକୁ ଗାଧୁଆ ପାଧୁଆ ଆଉ ତାକୁ ଗାଧୋଇ ସାରିକି ଟିକିଏ ଖୁଆଇ ଦିଏ, କାହିଁକିନା ସବୁ କିଛି ପ୍ରିପାରେସନ୍ ସବୁ ସରିନଥିଲା, ଠାକୁରଙ୍କୁ ବଢ଼ାଇ ସାରିଲା ପରେ ହିଁ ଯାହା ବି ଖାଇହେବ। ତ ସେଗୁଡ଼ା ସବୁ ଚାଲିଥିଲା, ଆଉ ଇଏ ମୋତେ ସେଦିନ ବହୁତ ହିଁ ହେଲ୍ପ କରିଥିଲେ। ତ ଏଇସବୁ ଦିନଗୁଡ଼ାକରେ ହେଲ୍ପ ଦରକାର ପଡ଼େ, ଏକା ଏକା କରିବା ଟିକିଏ କଷ୍ଟ, କରି ତ ହେବ କିନ୍ତୁ ଟାଇମ୍ ଲାଗିବ, ଆଉ ଟାଇମ୍ରେ ବି ପୂଜାଟା ହେବା ଦରକାର। ସେଦିନ ନର୍ମାଲି ଶାମ୍ବ ଦଶମୀରେ 12:30 ବେଳକୁ, 12:30-12:30 ବଡ଼ା ହୁଏ, କିନ୍ତୁ ସେଇଦିନ ଆମର ସବୁ ଜିନିଷ ସରିଲା ବେଳକୁ 1:30 ହେଇଯାଇଥିଲା, ଆଉ 1:30 ବେଳକୁ ସବୁ ଜିନିଷ ଆରେଞ୍ଜମେଣ୍ଟ କରିକି ତାପରେ ଆମର ପୂଜାଟା ହେଇଥିଲା। ଡାକିଲୁ ସୋନୁ, ସୋନୁ। ସୋ ଫ୍ରେଣ୍ଡସ୍, ଏତିକି ଜିନିଷ ଏବେ ଆମର ରେଡ଼ି ହେଇଗଲା, ଏଇଥିରେ ସବୁ ବାଢ଼ି ଦେଇଛି କାହିଁକିନା ପତ୍ରରେ ଏବେ ବଢ଼ା ହବ, ବାଇଗଣ ପତ୍ରରେ। ତ ଏଇଠି ଭାତ, ଡାଲମା, ଆଉ ଏଇଟା ରହିଲା ଖଟା, କ୍ଷୀରି,
ଆଉ ଶାଗ ଭଜା ଭଜା ସେଇଟା ମକର ଚାଉଳ, ଏଠି କ୍ଷୀର ଢଳା ହେବ କଞ୍ଚା କ୍ଷୀର, ଆଉ ଏଇଟା ରସଗୋଲା। ମାଆ ଆକ୍ଚୁଆଲି ରସଗୋଲା ଭୋଗ ଦିଅନ୍ତି, ମାନେ ଶାଶୁ ମା, ତ ସେଥିଲାଗି ରସଗୋଲା ଭୋଗଟା ଦେବି। ତ ସେତିକି ମୁଁ ଏବେ ନେଇକି ଯାଉଛି। ଆଶିଷ ଯାଇଛନ୍ତି ବାଇଗଣ ପତ୍ର ଆଣିବା ପାଇଁ। ସୋ ଫ୍ରେଣ୍ଡସ୍, ଏଇଠି ଆମର ପୂଜା ପୂଜା ସରିଗଲା ଆଉ ସୋନୁ ଏଇଠି ବସିକିରି ଏକୁଟିଆ ଖାଉଛି। ଆ ପୂର୍ବରୁ ଯିଏ ସବୁ ଖାଇଥିଲି ବଡ଼ ବଡ଼ ପିଲାମାନେ, ତାଙ୍କର କ୍ଲିପ୍ସ ମୁଁ ନେଇନଥିଲି। ତ ଆଉ ଛୋଟ ଛୋଟ ଛୁଆ ଥିଲେ, ତ ସେମାନେ ଆଜି କେଉଁଠି ଗାୟବ ଥିଲେ, ସେମାନେ କୁଆଡ଼େ ଯାଇଥିଲେ ମୁଁ ବି ଜାଣିନି। ତାଙ୍କୁ କାଲିଠୁ ଇନଭାଇଟ୍ କରିଥିଲି କିନ୍ତୁ ସେମାନେ ଦେଖା ନଥିଲେ। ଏଇଠି ସୋନୁ ତା'ର ଏକୁଟିଆ ଖାଉଛି, ଆଉ ତଳ ଘରେ ଗୋଟେ ମାଉସୀ ଥିଲେ, ତାଙ୍କ ପୁଅ ବି ଖାଇକି ସେ ଗଲାଣି। ଇଏ ହେଉଛନ୍ତି ସୋନୁଙ୍କ ମା। ତ ନ୍ୟୁ ଇୟର୍ରେ ଗୋଟେ ନୂଆ ହେୟାରଷ୍ଟାଇଲ୍ କରିଥିଲେ, ଏଇଠି ତାଙ୍କ ନୂଆ ହେୟାରଷ୍ଟାଇଲ୍ ଦେଖାଉଛନ୍ତି। ବହୁତ ସୁନ୍ଦର ଲାଗୁଥିଲା ଦିଦିଙ୍କର ହେୟାରଷ୍ଟାଇଲ୍। ମାନେ କ'ଣ ଇଏ କରିଛ, ସ୍ମୁଦିନିଂ କରିଛ ନା କ'ଣ? ନାଇଁ ନାଇଁ, ଟିକେ କଲର୍ ବି ସେ ଯେଉଁ ଡ୍ରାଏ ସେ କୋମ୍ପଟା ନାହିଁ କି କ'ଣ, ସେ ବ୍ଲୁ ବ୍ରଶ ମାନେ କ'ଣ ସେଇଥିରେ ଖାଲି ଦେଇଛି। ଆଚ୍ଛା ଆଚ୍ଛା, ଭଲ ଲାଗୁଛି, ନାଇସ୍। ସୋ ଫ୍ରେଣ୍ଡସ୍, ଏଇଠି ବୁଢ଼ା ଚକୁଳି ପାଇଁ ବ୍ୟାଟର୍ ପୁରା ରେଡ଼ି ହୋଇଯାଇଛି। ଆଉ କ'ଣ କ'ଣ ପକାଇଲି ଆପଣମାନେ ଦେଖିଲେ।
ସହିତ ଗୁଡ଼ ନଡ଼ିଆ ଅଦା ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ତାପରେ ହେଲା ଚିନି ବି ଟିକିଏ ପକାଇଥିଲି କାହିଁକିନା ଗୁଡ଼ ଟିକିଏ କମ୍ ଲାଗିଲା ମୋତେ ମାନେ ସରିଯାଇଥିଲା ତ ସେଥିଲାଗି ଚିନି 2 ଚାମଚ ପକାଇଦେଲି ଆଉ ଏଇଠି ସବୁ ଗୋଳେଇ ଗାଳି ସାରିଲା ପରେ ଆଉ ମାନେ ଏଇଠି ହେଲା ଗୋଟେ ତାୱା ବସାଇ ଦେଇଛି ଆଉ ତାୱାରେ ଏଇଠି ମୁଁ ଗୁଆ ଘିଅ ପକାଇ ଦେଇଛି ବୁଢ଼ା ଚକୁଳି କରିବା ପାଇଁ ମୁଁ ଏଇଠି ଘିଅ ୟୁଜ୍ କରୁଛି ଆପଣମାନେ ଚାହିଁଲେ ବି ତେଲ ୟୁଜ୍ କରିପାରିବେ ଆଉ ଏଇଠି ଦେଇଦେଉଛି ପିଠାଟା ବନାଉଛି ତ ପିଠାଟା ଏଇ ଯେଉଁ ବୁଢ଼ା ଚକୁଳିଟା ନା ଯେହେତୁ ବୁଢ଼ା ଚକୁଳି ତ ଏଇଟା ଟିକିଏ ମୋଟା ହୁଏ ନର୍ମାଲି ତ ଏଇଟା ଟିକିଏ ନର୍ମାଲ ଚକୁଳି ଠାରୁ ଟିକିଏ ମୋଟା ରହିବ ଆଉ ସିମ୍ରେ ହେବ ବେଶୀ ଜୋରେ ହେଲେ ପୋଡ଼ିଯିବ କାହିଁକିନା ଗୁଡ଼ ଚିନି ଏଗୁଡ଼ା ମିଶିଛି ତ ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ ତ ସିମ୍ରେ ହେଲେ ତା'ର ବାହାର ଭିତର ସବୁ ଠିକ୍ସେ ମାନେ ଭଲସେ ହେଇଯିବ ଆଉ କଲର୍ ବି ସୁନ୍ଦର କଲର୍ଟା ଆସିବ ତ ଏଇଭଳିଆ କଲର୍ ହିଁ ଆସିବ ଆଉ ମୁଁ ବନାଇଥିଲି 5ଟା ପିଠା ବନାଇଥିଲି ଠାକୁରଙ୍କୁ ଦେବା ପାଇଁ ତଳେ ମାଆଙ୍କ ଅସ୍ଥି ପାଖରେ ଦେବା ପାଇଁ ଆଉ ହେଲା ଆମ ଠାକୁରଙ୍କ ଘରେ ପୂଜା କରିବା ପାଇଁ ଆଉ ସମସ୍ତେ ଖାଇବା ପାଇଁ ଯେତିକି ଦରକାର ସେତିକି ହିଁ ବନାଇଥିଲି ଆଉ ଆମ ଘରକୁ ସେଇ ମାନେ ନ୍ୟୁ ଇୟର୍ ଦିନ ମାଇଁ ଆସିଥିଲେ ବଡ଼ ମାଇଁ ବଡ଼ ମାଇଁ ଶାଶୁ ତ ସେ ଖାଇକି ବହୁତ ହି ତାରିଫ କରିଥିଲେ ମୋର ଆଉ ବହୁତ ଖୁସି ବି ହେଇଥିଲେ କହିଲେ କି ପିଠା ଆଉ କ୍ଷୀରି ବହୁତ ଭଲ ହେଇଛି ତ ସେ ଆସିଥିଲେ ତାଙ୍କର ଗୋଟେ କ୍ଲିପ୍ସ ମୁଁ ଆଡ୍ କରୁଛି ଆପଣମାନେ ଫାଇନାଲି ପୁରା ଦିନଟା ସରିଗଲା କାମ କରିକରି କାମ ବ୍ୟସ୍ତରେ ପୁରା ସରିଗଲା ଆଉ ଏବେ ପିଠାଟା ପୂଜା କରିକି ଆଣିକି ଟେଷ୍ଟ କରୁଛି କେମିତି ହେଇଛି ଦେଖୁଥିଲି ତ ପିଠାଟା ବହୁତ ହି ଭଲ ହେଇଛି ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଭଲ ହେବ ସାଙ୍ଗେ ସାଙ୍ଗେ ବିରିଟା ବାଟିକି ବିରି ଚାଉଳ ବାଟିକି କରିଥିଲି ପିଠାଟା କାହିଁକିନା ପୂଜା ହେବ ତ ସାଙ୍ଗେ ସାଙ୍ଗେ ମାନେ ସକାଳୁ ବାଟିଥିଲେ ହେଇଥାନ୍ତା କିନ୍ତୁ ମୋତେ ଟିକିଏ ଟାଇମ୍ କମ୍ ଥିଲା ତ ସେଥିଲାଗି ମୁଁ ସାଙ୍ଗେ ସାଙ୍ଗେ ବାଟିକି ମାନେ ବ୍ୟାଟରଟା ବୁଢ଼ା ଚକୁଳି ପାଇଁ ଯାହା ଯାହା ଜିନିଷ ଦରକାର ତ ସେଗୁଡ଼ା ସବୁ ଗୋଳେଇକି ପ୍ରସ୍ତୁତ କରିଥିଲି ତ ବହୁତ ଭଲ ହେଇଛି ଟିକିଏ ମିଠା କମ୍ ଲାଗୁଛି ଆଉ 2 ଚାମଚ ଏକ୍ସଟ୍ରା ମିଠା ପଡ଼ିଥିଲେ ମେ ବି ଟିକିଏ ଆଉ ଟିକିଏ ଭଲ ଲାଗିଥାନ୍ତା ମୁଁ ଆଉ ଟିକିଏ ଅଧିକ ମିଠା ଖାଏ ତ ବାପା ଘରିକା ଆଉ ଏମାନଙ୍କୁ ସବୁ ଠିକ୍ ମିଠା ଲାଗିବ ତ ଫ୍ରେଣ୍ଡସ୍ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି ଟେଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ସୋ କିପ୍ ୱାଚିଂ ଇମିଆନ୍ସ ବ୍ଲଗ୍ସ ଆଣ୍ଡ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି ଆଗକୁ ବଢ଼ିଆ ବଢ଼ିଆ ରେସିପି ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର୍ କରିବି ଏଇଭଳିଆ ଟିପିକାଲ୍ ରେସିପି ଯାହା ଯାହା ମୋତେ ଜଣା ଅଛି ତ ସେଇ କଥା ସୋ ସମସ୍ତଙ୍କର ନ୍ୟୁ ଇୟର୍ କେମିତି କଟିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ସୋ ବାଏ ବାଏ।